ଏବଂ ସେଇଠୁ ଖସିଗଲା। ଆଉ ପରବର୍ତ୍ତୀ କାଳରେ ତେଲେଙ୍ଗାନାରୁ ଧରା ହେଲା ପରେ ତେଲେଙ୍ଗାନା ପୋଲିସର ସହାୟତାରେ ତେଲେଙ୍ଗାନା ପୋଲିସ ଦ୍ୱାରା ଧରା ହେଲା ପରେ ଓଡ଼ିଶା ସରକାର ଓଡ଼ିଶାର ପୋଲିସ ବିଭାଗ ବହୁତ ୱାହା ୱାହା ନେଲେ କହିକିରି ଯେ ଆମେ ହାଇଦରକୁ ଧରିଦେଲୁ। କିନ୍ତୁ ମୂଳ କଥା ହେଲା ହାଇଦର ଭଳିଆ ଗୋଟେ ଡ୍ରେଡେଡ୍ କ୍ରିମିନାଲ କୁଖ୍ୟାତ ଅପରାଧୀ ଯେତେବେଳେ ଦୁଇ ଦୁଇଟି ଆଜୀବନ କାରାଦଣ୍ଡ ଭୋଗୁଥିଲା ଜେଲରେ ଥିଲା ସେ ସମୟରେ ସେ ଜେଲରୁ ବାରମ୍ବାର ଡାକ୍ତରଖାନା କେମିତି ଯାଉଥିଲା ତାର ସୁରକ୍ଷାର ତତ୍ତ୍ୱାବଧାନ କିଏ କରୁଥିଲେ ସିଏ ଖସିବାରେ ସଫଳ କେମିତି ହେଲା ଏବେ ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି ତା ପାଖରେ ମୋବାଇଲ ଫୋନ ଉପଲବ୍ଧ ଥିଲା ତାକୁ ଡାକ୍ତରଖାନା ଭିତରେ ବିରିୟାନୀ ଖାଇବାକୁ ମିଳୁଥିଲା ଡାକ୍ତରଖାନା ଏବଂ ଜେଲରେ ବିଭିନ୍ନ ସମୟରେ ତାର ଯୁବତୀ ବନ୍ଧୁମାନେ ଆସିକି ତାକୁ ଭେଟୁଥିଲେ ଏମିତିକି ସମୟ ଥିଲା ଯେତେବେଳେ ହାଇଦର ଚାରିପଟେ କୌଣସି ପୋଲିସ ବଳୟ ନଥିଲା ପୋଲିସ ସୁରକ୍ଷା ନଥିଲା କିନ୍ତୁ ଯୁବତୀମାନେ ଥିଲେ ପୋଲିସ କଟକର ଅହଲ୍ୟା ଲଜରେ ରହୁଥିଲା ଯେତେବେଳେ ହାଇଦର ତାର ସବୁ ପ୍ରକାରର ଯୋଜନା ତାର ଏକ୍ସଟ୍ରସନ ରାକେଟ ଲୋକମାନଙ୍କଠୁ ବଟି ଆଦାୟ କରିବା ଦାଦା ବଟି ସୁରକ୍ଷା ବଟି ଏସବୁ ଆଦାୟ କରିବାରେ ଯୁବତୀମାନଙ୍କୁ ସେ ଲଗାଉଥିଲା ଇଏ ସବୁ କଥା ଲୋକଲୋଚନକୁ ଆସିଛି। ଏବେ ମୂଳ ପ୍ରସଙ୍ଗ ହେଲା ଯେ ଓଡ଼ିଶାରେ ପୋଲିସର ଭୂମିକା ଅପରାଧୀମାନଙ୍କୁ ସୁରକ୍ଷା ଦେବାରେ ୟା ଉପରେ ଆମେ ବାରମ୍ବାର କହିଛୁ କିନ୍ତୁ ଦ୍ୱିତୀୟ ବଡ଼ କଥା ହେଲା ଓଡ଼ିଶାର ଜେଲମାନଙ୍କ ଭିତରେ ଅପରାଧୀମାନେ କି ବ୍ୟବସ୍ଥାରେ ରହୁଛନ୍ତି ତାଙ୍କର ତତ୍ତ୍ୱାବଧାନ କିଏ କରୁଛି ଜେଲରେ ଆଇନ ଶୃଙ୍ଖଳା ଅଛି କି ନାହିଁ ଜେଲରେ ରହୁଥିବା ବେଳେ ଜେଲର ସୁରକ୍ଷା ବଳୟରେ ରହୁଥିବା ବେଳେ ତାଙ୍କ ପାଖରେ ମୋବାଇଲ ଫୋନ ଖାଇବାକୁ ଯେତେ ପ୍ରକାରର ବ୍ୟବସ୍ଥା ନିୟମକୁ ଭାଙ୍ଗିବା ପାଇଁକି ଅନେକ ପ୍ରକାରର ସରଞ୍ଜାମ ଜେଲ ଭିତରୁ ତାଙ୍କର ଅପରାଧର ସାମ୍ରାଜ୍ୟକୁ ନିୟନ୍ତ୍ରଣ କରିବା ପାଇଁକି ସବୁ ପ୍ରକାରର ସାମଗ୍ରୀ ଏମିତିକି ତାଙ୍କର ଯୁବତୀ ବାନ୍ଧବୀମାନଙ୍କୁ ଖୋଲା ଖୋଲି ଯିବା ଆସିବା କରିବାର ଇଏ ଯେଉଁ ପରିବେଶ ୟାର ଅନୁମତି କିଏ ଦେଇଥିଲା ଇଏ ପ୍ରଶ୍ନ ଆମେ ପଚାରୁଛୁ। ହାଇଦରକୁ ଯୋଡ଼େ ଯୋଡ଼େ ଆଜୀବନ କାରାଦଣ୍ଡ ହୋଇଥିଲା ଗୋଟେ ଆଜୀବନ କାରାଦଣ୍ଡ ସେ ଭୋଗୁଥିବା ସମୟରେ ଜେଲରେ ଥିବା ବେଳେ ଜେଲ ଭିତରୁ ସେ ଦ୍ୱିତୀୟ ହତ୍ୟାର ଆୟୋଜନ କଲା ଏବଂ ତାକୁ ଏକ୍ଜିକ୍ୟୁଟ କଲା ତାକୁ କାର୍ଯ୍ୟକାରୀ କଲା ତେଣୁ ଜେଲ ଭିତରୁ ସିଏ ଦ୍ୱିତୀୟ ମର୍ଡରର ପରିଚାଳନା ଏବଂ କେମିତି ସେ ମର୍ଡର ହବ ମର୍ଡର ମଧ୍ୟ ଜେଲ ଭିତରୁ କରେଲା ୟାର ଅର୍ଥ ଏହା ବାହାରୁଛି ଯେ ଜେଲ ଭିତରେ ଗୋଟେ ଅପରାଧୀ ରହିକିରି ସବୁ ପ୍ରକାରର ବେଆଇନ ଅପରାଧିକ କାମ କରିପାରିବ ସେଭଳି ତାକୁ ସୁବିଧା ସୁଯୋଗ ଜେଲ ଭିତରେ ଯୋଗାଇ ଦେଉଛନ୍ତି ଏ ରାଜ୍ୟ ସରକାର। ମୋ ପାଖରେ ଏଇଠି ଓଡ଼ିଶା ଜେଲ ମାନୁଆଲ ଅଛି ଓଡ଼ିଶା ଜେଲ ମାନୁଆଲ ମୁଁ ଖାଲି ପ୍ରଥମେ କହିଦିଏ ଜେଲ ବିଭାଗ ରାଜ୍ୟର ଗୃହ ବିଭାଗ ଅନ୍ତର୍ଗତ ଅଛି ଏବଂ ଗୃହ ବିଭାଗର ମୁଖିଆ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଯିଏ ହୋମର ଅଛନ୍ତି ଜୁନିୟର ମିନିଷ୍ଟର ଏମଓଏସ୍ ଅଛନ୍ତି ରାଜ୍ୟ ମନ୍ତ୍ରୀ ସିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ଆଉ ଏଇମାନଙ୍କ ତତ୍ତ୍ୱାବଧାନରେ ରାଜ୍ୟର 91ଟି ଜେଲ ଆସୁଛି ରାଜ୍ୟରେ 91ଟି ଜେଲ ଅଛି। ଆମେ ହାଇଦର କଥା ଦେଖିଲେ ଏବେ ଗତକାଲି ଗୋଟେ ଖବର ମୁଁ ପଢ଼ୁଥିଲି ଯେ ଜୟପୁର ଜେଲରେ ମଧ୍ୟ ସମାନ ସ୍ଥିତି ଅପରାଧୀମାନେ ଖୋଲେ ଆ ମୌଜ ମସ୍ତିର ଆସର ମେଲେଇଛନ୍ତି ଯାହା ମନ ଇଚ୍ଛା ସେଠି ଖାଉଛନ୍ତି କରୁଛନ୍ତି ଆଉ ମୌଜ ମଜଲିସରେ ବହୁତ ରହିଛନ୍ତି ଯାହା ଜଣାପଡ଼ୁଛି ଜେଲର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ ଜେଲକୁ କେମିତି ସେଠି ସୁରକ୍ଷା ବଳୟ ବଢ଼ାଯିବ କେମିତି ଅପରାଧୀମାନେ ତାଙ୍କର କାରାଦଣ୍ଡ କାଟିବେ ସେୟା ନୁହେଁ ଅପରାଧୀମାନେ କେମିତି ଖୁସିରେ ରହିବେ ରାଜ୍ୟ ସରକାର ସେଥିଲାଗି ବେଶୀ ଚିନ୍ତିତ ଅଛନ୍ତି ଏବଂ ସେଭଳି ଗୋଟେ ପରିବେଶ ଜେଲ ଭିତରେ ସୃଷ୍ଟି ହେଉଛି।